ମୁଁ ଜାଣିଛି ହଁ ଆମ ଶାସନ ଯେତେ ଯାହା କର ଯେତେ ନିଭେଇ ଦିଅ କିନ୍ତୁ ଲୋକଙ୍କ ହୃଦୟରେ ନବୀନ ବାବୁ ରହିଛନ୍ତି ରହିବେ ମୁଁ ବହୁତ ହୃଦୟରେ ଥାନ୍ତୁ କିନ୍ତୁ ଗାଦିରେ ନଥାନ୍ତୁ ଗାଦିରେ ଆମେ ରହିବୁ ହୃଦୟରେ ତମେ ଆମେ ନିଜକୁ ଗର୍ବିତ ମନେ କରୁଛୁ ହାରିକି ବି ଆମେ ଏ ବର୍ଷ ମାନେ ହାରି ଯାଇକି ବି ଆମେ ଗର୍ବିତ ମନେ କରୁଛୁ ଯେ ଆମେ ଶାସନରେ ଥିଲା ଭଳି ପୁରା ଅଛୁ ନହେଲେ ଆମ ସାର୍ ମୋତେ କେବେ ଦାୟିତ୍ୱ ଦେଇନଥାନ୍ତେ ଏତେ ମୋତେ ଖୁସି ଲାଗୁଛି ମୁଁ ବହୁତ ଖୁସି ଅଛି ମନେ ମନେ ପୁଅ ଗୁଡ଼ ଖାଉଥା ଦାୟିତ୍ୱ ଯେତେବେଳେ ଶାସନ ଥିଲା ଯେତେବେଳେ ଶାସନ ଥିଲା ତମ ହାତରେ ଶାସନ ଡୋରି ସେତେବେଳେ କିଛି ଦାୟିତ୍ୱ ମିଳିଥିଲା କି କିଛି ଦାୟିତ୍ୱ କାହିଁ ସେ ଫୋନରେ ମୋତେ କଥା ବେଳକୁ ଆପଣ ଆପଣ କ'ଣ ପାଇଲେ କ'ଣ ପାଇଲେ ଆର୍ ଡି ମାରି ନେଇଗଲେ ଆଉ ରାସ୍ତାଘାଟ ସବୁ ହଁ ଛାଡ଼ ମୋତେ ଯାହା ଦିଆହେଇଛି ମୁଁ ବା ପାଇଲି କ'ଣ ଆପଣ କହିଲେ ନଥିଲେ କି ନା ପଛରେ ଆଇଲି ହଁ ଆମେ କଡ଼ା ବିରୋଧ କରିବୁନୁ ମାଡ଼ି ବସିବୁ ହଁ ତମେ ଦେଖ ମୁଁ ବହୁତ ଖୁସି ଅଛି ଆଜ୍ଞା ହଉ ହଉ ରହିଲି ରହିଲି ଗଲେ କଥା ହେବା ଆଚ୍ଛା ବେହେରା ବାବୁ ମୋର ଗୋଟେ କଥା ପଚାରି ଅଛି ବେହେରା ବାବୁ ତମ ସାଙ୍ଗ ଯେମିତି ମୋ କ୍ଲାସମେଟ୍ ମୋତେ ହସ ଯେତିକି ମାଡ଼ୁଛି ମୁଁ ଗୋଟେ ନିର୍ବାଚିତ ବିଧାୟକ ମୋତେ ଦୁଃଖ ବି ସେତିକି ଲାଗୁଛି ଶୁଣ ଶୁଣ ବାବୁରେ ଆଚ୍ଛା ମନ୍ତ୍ରୀ ପଦ ପାଇଁ ମାନେ ଟୋଟାଲ ପଦ ପଦବୀ ହେଉଛି 22 ତମର ଡବଲ 40 କ'ଣ ଗୋଟାଏ ଖଣ୍ଡା ଖୋଳ ଭିତରେ ଦିଦିଟା ଖଣ୍ଡା ପୁରେଇବ ଆମର ସାର ଯେମିତି ଆମର କାହାର ମନ୍ଦୁଘ ସେ କେବେ କରାନ୍ତି ନା ଆମ ଦଳ ଗୋଟିଏ ଦଳ ଦେଖ ଆମର ସୁପ୍ରିମ ଗୋଟିଏ ଆମେ ତାଙ୍କ କଥା ମାନୁ ବାବୁରେ ସେଥିପାଇଁ ଆମ ଦଳ ହାରିଗଲେ ବି ଜିତିଲା ଭଳିଆ ଲାଗୁଛି କିନ୍ତୁ ତମ ଦଳ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇପାରୁନା ଖାଲି ବାଉଳା ଭଳିଆ ଆଉଛ କେମିତି ଓଡ଼ିଶାଟାକୁ ସମ୍ଭାଳିବି ଏ ତମେ ଓଡ଼ିଶାଟାକୁ ତ ସମ୍ଭାଳି ପାରୁନା ଦେଶଟାକୁ କେମିତି କ'ଣ ସମ୍ଭାଳିବ ଆଉ କିଭଳିଆ ନିଷ୍ପତ୍ତି ନେଇଥାନ୍ତୁ ଆସୁ ଆସୁ ଚାରିଦ୍ୱାର ଖୋଲିଲୁ ରତ୍ନଭଣ୍ଡାର ଖୋଲା ହେଲା ସବୁଠାରୁ ବଡ଼ ବଡ଼ ନିଷ୍ପତ୍ତି ଆମ ଦଳ ହିଁ ନେଉଛି ତମ ଦଳ ଖାଲି ଭାବିଲା ଭାବି ଭାବିକି ରହିଗଲା ଭାବି ଏଇ ମଦ ବନ୍ଦ ହବ ଦେଖ ମଦ ବନ୍ଦ କରିଦବ ହଁ କରିପାରିବନି ଦେଖ ଘୋଷଣା ତମର ସେଣ୍ଟରରେ ମନା କରିଦେଲେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇ ହେଉନି ଓହ ସେଟା ଗୋଟେ ଝଲକ ଝଲକ ଲୋକଙ୍କର ପ୍ରତିକ୍ରିୟା ନିଆ ହେଉଛି ଆଉ ତମେ ତ ଗୋଟେ ସାଧାରଣ ସାଧାରଣରୁ ଅତି ସାଧାରଣ ଯୋଉଠି ବିରୋଧୀ ଦଳ ସେଟା ଇଏ କଥାବାର୍ତ୍ତା ଯେତେବେଳେ ମୁଁ ଜଣେ ନିର୍ବାଚିତ ବିଧାୟକ ତମେ କ'ଣ ମୋ ସାଙ୍ଗରେ ଏମିତି କଥା ଯେତେବେଳେ ତମେ ଶାସନରେ ଥିଲ ଏ କଥା କହୁଥିଲେ ମୋତେ ଟିକେ ଭୟ ଲାଗୁଥିଲା ଏବେ ମୋତେ ଟୋଟାଲ ଭୁକେଟ ନାହିଁ ହ୍ୟାଲୋ କାଗଜ ଧରି ହଁ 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 ମୁଁ ବହୁତ ଖୁସି ଅଛି ଆଜ୍ଞା ହଉ ମୁଁ ଯାଇ ପହଞ୍ଚ ହ୍ୟାଲୋ ତଣ୍ଟି ଧରି ଚିପିଦେବି ଟୋଟାଲି ହେଇ ନା ପକେଇବି ଦି ମୁଥ ମାରିବି ଗୋଟିଏ ଜାବଡ଼ାରେ ସଫା ହେଇଯିବ ନାଇଁ ନାଇଁ ସେଗୁଡ଼ା କରିବାନି ଆମେ ନୂଆ ନୂଆ ଆଇଛେ ନା ହଠାତ୍ କାହିଁ ଛାଡ଼ୁ ଯିବା ତ ଏମିତି ଫାସ ପକେଇବା ସେ ସାଙ୍ଗେ ସାଙ୍ଗେ ଛଟପଟ ହେଇକିରି ମରିବେ ଇଏ ଖାଲି ମିଛରେ ଗୋଟା କଡ଼ା ପଞ୍ଜାବୀ ପିନ୍ଧିକିରି ଗପୁଛି ମୋ ଆଗରେ ହଁ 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 ସେ ବେହେରା ମୁଁ ଜାଣିନି ସେ କ'ଣ କରୁଥିଲା ସେତେବେଳେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଦୌଡ଼ୁଥିଲା କେତେବେଳେ ଖାଇବାକୁ ନେଇକି ଯାଉଥିଲା କେତେବେଳେ ଫାଇଲ୍ ନେଇକିରି ପଳାଉଥିଲା କେତେବେଳେ ଆସି ଗୋଡ଼ତଳେ ପଡ଼ିଯାଉଥିଲା ଏବେ ଏବେ ତ ଗୋଟେ ଦାୟିତ୍ୱ ମିଳିଛି ବୋଲି ସେମିତି ହେଉଛି ମୁଁ ତାକୁ ଘଣ୍ଟାକେ ତା ଚୁଟି ରଙ୍ଗ ମାରିଦେବି କଳା କରିଦେବି ସେ କ'ଣ ଗେରୁଆ ରଙ୍ଗ ଚୁଟିରେ ବୋଳିଦେବି ସେ ଚିହ୍ନିନି ମୋତେ ଆପଣ ତ ଜାଣିଛନ୍ତି ମୁଁ କେଉଁଭଳି ଦୁର୍ଦ୍ଦାନ୍ତ ଖାଲି ଶାସନକୁ ସମ୍ଭାଳିବା ପାଇଁକିରି ମୋଦିଜୀଙ୍କୁ ସମ୍ମାନ ଦେଇକିରି ମୋହନଜୀଙ୍କୁ ରେସ୍ପେକ୍ଟ ଦେଇକିରି ମୁଁ କିଛି କହୁନି ନହେଲେ ସିଏ ଯେଉଁ କଥାବାର୍ତ୍ତା କରୁଛି ତା ଜିଭ ଟାଢି ଆଣିବା କଥା ରଖନ୍ତୁ କାହାକୁ ଏ କଥା କହୁଛି ନାଇଁ ମୁଁ ଆମ ଦଳରୁ ଫୋନ୍ ଆସିଥିଲା ନା ସାଙ୍ଗ ମୁଁ ନିର୍ବାଚିତ ବିଧାୟକ ନିର୍ବାଚିତ ନିର୍ବାଚିତ ଚିତ୍ପଟା ମାରିଲା ପରେ ବି ନିର୍ବାଚିତ ଯୋଉ ଦଳ ହାରିଯାଏ ସେ ଦଳର ବିଧାୟକ ଥାଇକି ହାରିଗଲୁ ଆଉ କ'ଣ ହାରିଗଲୁ ହାରି ନ ମୁଖ୍ୟ ବିରୋଧୀ ଆମେ ମୁଖ୍ୟ ବିରୋଧୀ ଯିଏ ଦଳର ମୁଖ୍ୟ ଏ ବର୍ଷ କେମିତି ଆରମ୍ଭ ହେଉଛି ଦେଖ କେମିତି ଖେଳ ଆରମ୍ଭ ହେଉଛି ତମେ ଯୋଉଠି କରିବ ଆମ ନେତା ଆମକୁ ଛାଇ ପରି ସବୁ ଜାଗାରେ ରଖେଇଛନ୍ତି କିଭଳି ପ୍ରକାର ତମେ ଶାସନ କରୁଛ ପେନ୍ଟା ଖାଲି ଦିଅ ତୁମ ଫାଇଲ୍ କ'ଣ ହେଇଛି କି ଗେରୁଆ ରଙ୍ଗଟା ସରିଗଲା ଆଉ 125 ବ୍ୟାରେଲ 125 ସବୁ ଗେରୁଆ ଇଏ ଗେରୁଆ ଇଏ ଗେରୁଆ ଇଏ ଗେରୁଆ କଂସାର ସାସପୁର ଗେରୁଆ ଜଗର୍ଜର ଗେରୁଆ ସବୁ ଗେରୁଆ ଆଉ ଯେଉଁମାନେ ସବୁ ତାଙ୍କର ବିରୋଧୀରେ ଆସୁଛନ୍ତି ତାଙ୍କୁ ସବୁ ମୋର କେଉଁଠି ସାଇନ୍ ସବୁ କେଉଁଠି ରହୁଛି ସବୁ ଅରୁଆ କରିଦିଅ କ'ଣ କ'ଣ ସବୁ ଗେରୁଆ କରିବା ଓଃ ଏଇଟା ଦେଖ ଏଇ ଯେଉଁ ଛପାଲିରୁ ଗର୍ଜଙ୍ଗା ଏ ରାସ୍ତାଟାକୁ ପୁରା ଗେରୁଆ କରିଦେବ ପିଚୁଟାକୁ ତାମାନେ ପିଚୁ ଖୋଳିକି ମହରମ ପକେଇଦେବେ ହଁ ସେ ପିଚୁ ଯେଉଁ ଗୋଳା ହେଉଛି ତା ଦେହରେ ଟିକେ ନାଲି ରଙ୍ଗ ମାରିଦେଲେ ସେ ଗେରୁଆ ଆଉ କ'ଣ ଆମ ଦଳ କରିଛି ବୋଲି ଜଣାପଡ଼ିବ କେମିତି ଆଉ ସେଇ ଅଞ୍ଚଳରେ ଯଦି କୌଣସି ନେତାଙ୍କ କାନ୍ଥ ପାଉଛ ବା ପିଣ୍ଡା ପାଉଛ ସେ କାନ୍ଥରେ ବି ଗେରୁଆ ରଙ୍ଗ ଦେଇକି ଆମ ଚିହ୍ନ ମାର ସାର୍ ଦୁଇ ସାଇଡ୍ ଗଛଗୁଡ଼ା ସବୁ ମାରିଦେବ କି ଗଛ ପତ୍ରରେ ବି ରଙ୍ଗ ମାରିବ ଯଦି ଫୁଲ ବି ସେ ଗଛରେ ଧଳା ମିଳୁଛି ତା ଦେହରେ ଟିକେ ଗେରୁଆ ମାରିବ ସାର୍ ମଝିରେ ମଝିରେ ସେ ବିଜେଡ଼ି ବାଲା ଟିକେ ହର୍ତ୍ତାଳ କରୁଛନ୍ତି ଆମେ କାମ କିଛି ସେ ଭୁକିଲା କୁକୁର କାମୁଡ଼େଗା ନାହିଁ ଆଜ୍ଞା ଆଜ୍ଞା ହେଲା କି ଇଏ ସବୁ ଫାଇଲ୍ ହେଇଗଲା ତ ଆଚ୍ଛା ମୁଁ ଇଏଟା ହିସାବ ପତ୍ର କରିକି ସବୁ ନେଇ ଆସିବ ହେଲା